ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଏକ ବାଘୁଣୀକୁ ଶିମିଳିପାଳ ଅଣାଯାଇଛି। ବାଘୁଣୀର ବୟସ 2 ବର୍ଷ 7 ମାସ ହେବ। ଆଜି ତାକୁ ସ୍ପେଶାଲ ଏକ ଏନକ୍ଲୋଜରରେ ଛଡ଼ାଯାଇଛି। ପରିବେଶ ସହ ଖାପ ଖୁଆଇ 2-3ଟି ଶିକାର କରିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ପୂର୍ବରୁ ଶିମିଳିପାଳରେ 27ଟି ବାଘ ଥିବାବେଳେ ଏବେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇଛି। ତେବେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ସିଧାସଳଖ ଚିତ୍ର। ଇଏ ହେଉଛି ବାଘୁଣୀ ଯମୁନାର ଚିତ୍ର, ଯିଏକି ଏଇଟା ପ୍ରଥମ ଭିଜୁଆଲ ଆମେ ଯମୁନାର ଦେଖୁଛେ। ଏନକ୍ଲୋଜରରେ ଖେଳୁଥିବା ଚିତ୍ର ଆମେ ଦେଖୁଛେ। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଏକ ବାଘୁଣୀକୁ ଶିମିଳିପାଳ ଅଣାଯାଇଛି। ବାଘୁଣୀର ବୟସ 2 ବର୍ଷ 7 ମାସ ହେବ। ଆଜି ତାକୁ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯାଇଛି। ପରିବେଶ ସହ ଖାପ ଖୁଆଇ 2-3ଟି ଶିକାର କରିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ପୂର୍ବରୁ ଶିମିଳିପାଳରେ 27ଟି ବାଘ ଥିବାବେଳେ ଏବେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇଛି। ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ ଆମ ଯେଉଁଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ୍ କରି ଗୋଟେ ଫିମେଲ୍ ଯିଏକି 2 ବର୍ଷ 7 ମାସ ପାଖାପାଖି ହେବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ୍ ହେଉଛି ଆମର ସପ୍ଲିମେଣ୍ଟେସନ୍, ଆମର ଜେନେଟିକ୍ ପୁଲ୍ ଯେଉଁଟା ଥିଲା ସେଥିରେ ଡ୍ରିପ୍ଟ ଦେଖାହେଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡ଼ରୁ, ଯେଉଁଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ୍ରୁ, ସେଠୁ କେନ୍ଦ୍ର ସରକାର ଆମ NTC ର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ାଇଛି। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରୋଶନ ରଥ। ରୋଶନ, ବାଘୁଣୀର ମାନେ ବାଘର ବଂଶ ବୃଦ୍ଧି ପାଇଁ ଶିମିଳିପାଳରେ ମହାରାଷ୍ଟ୍ରରୁ ବାଘୁଣୀ ଆସିଛି। ସେଠିକାର ପରିବେଶ, ସେଠିକାର ପାଣିପାଗ ଅଲଗା, ଓଡ଼ିଶାର ପାଣିପାଗ ଅଲଗା। ତାକୁ କେମିତି ଖାପ ଖୁଆଇ ଚଳିବ, କିଭଳି ଜଙ୍ଗଲରେ ଛଡ଼ାଗଲା ପରେ ଶିକାର କରିବ ବାଘୁଣୀ, ସେ ନେଇ ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହା ଖୁସି ଖବର ମଧ୍ୟ, କାହିଁକିନା ବାଘ ବଂଶ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ରାଜ୍ୟରେ କେମିତି ବାଘ ବଂଶ ବୃଦ୍ଧି ପାଇବ ତାକୁ ନେଇକି ବର୍ତ୍ତମାନ ବନ ବିଭାଗ ଫୋକସରେ ରଖିଛି, ଯେଉଁଥିପାଇଁ କିଛି ମାସ ପୂର୍ବରୁ ଯୋଉ ପ୍ଲାନିଂ ହେଇଥିଲା ଯେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ରହିଛି ସେଠି ବିଶେଷ କରି ବାଘଙ୍କ ସଂଖ୍ୟା ଅଧିକ ରହିଛି, ମହାବାଘଙ୍କ ସଂଖ୍ୟା, ତେଣୁ ସେଇ ଅଞ୍ଚଳରୁ ବାଘ ଅଣାଯିବ। ଶିମିଳିପାଳରେ 2ଟି ବାଘକୁ ଛଡ଼ାଯିବ ଏବଂ ଯୋଉ ଦେବ୍ରିଗଡ଼ ଅଭୟାରଣ୍ୟ ରହିଛି ସେଠି 3ଟି ବାଘକୁ ଛଡ଼ାଯିବ। ପ୍ରାରମ୍ଭିକ ପର୍ଯ୍ୟାୟ ଏଥିପାଇଁ ଆରମ୍ଭ ହେଇସାରିଛି। ଆପଣ ଜାଣିଥିବେ ଯୋଉ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପ ଯୋଉ ରହିଛି ସେଠୁ ଗୋଟେ 2 ବର୍ଷ 7 ମାସର ଗୋଟେ ବାଘୁଣୀକୁ ଅଣାଯାଇଥିଲା ଗତକାଲି ରାତିରେ ଶିମିଳିପାଳରେ ରଖାଯାଇଥିଲା ଏବଂ ଆଜି PCCF ତା ସହିତ CCF ଏବଂ ଶିମିଳିପାଳର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସେ ବାଘୁଣୀକୁ ଏନକ୍ଲୋଜର ଗୋଟେ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯାଇଛି ଏବଂ ତାର ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ବାଘୁଣୀଟିକୁ ଏନକ୍ଲୋଜରରେ ଛାଡ଼ିବା ପରେ ସେ କିଭଳି ଭାବରେ ଏନକ୍ଲୋଜରରେ ଖେଳୁଛି, ଯାହା ବନ ବିଭାଗ ତରଫରୁ ସୂଚନା ମିଳିଛି ଯେ କିଛି ଦିନ ପର୍ଯ୍ୟନ୍ତ ବାଘୁଣୀକୁ ଏନକ୍ଲୋଜର ରଖାଯିବ। ସେ ଯେହେତୁ ପାଖାପାଖି 1500ରୁ ଅଧିକ କିଲୋମିଟର ଦୂରରୁ ବାଘୁଣୀକୁ ଅଣାଯାଇଛି ଏବଂ ଶିମିଳିପାଳ ତା ପାଇଁ ଗୋଟେ ନୂଆ ଜୋନ୍, ସେଇ ଫରେଷ୍ଟ ଜୋନ୍ରେ ବାଘୁଣୀଟି କେମିତି ନିଜକୁ ଖାପ ଖୁଆଉଛି ତାକୁ ଅନୁଧ୍ୟାନ କରାଯିବ ଏବଂ ତାପରେ 1-2ଟି ଶିକାର ପାଇଁ ମଧ୍ୟ ବାଘୁଣୀକୁ ଛଡ଼ାଯିବ। ତାକୁ କିଛି ଖାଦ୍ୟ ଦିଆଯିବ ଯେମିତି ବାଘୁଣୀଟି ଶିକାର କରିପାରିବ, ଯେତେବେଳେ ଶିକାର କରିବାର କାପାବିଲିଟି ତା ଦେହରେ ଆସିଯିବ ତାପରେ ବାଘୁଣୀଟିକୁ କୋର୍ ଏରିଆ ଜଙ୍ଗଲରେ ଛଡ଼ାଯିବ। ଏହାପରେ ଆଉ ଗୋଟେ ବାଘକୁ ମଧ୍ୟ ସେଭଳି ଭାବରେ ଟ୍ରାନ୍ସଲୋକେଟ୍ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ମଧ୍ୟ ଶିମିଳିପାଳରେ ଛଡ଼ାଯିବ। ସେଭଳି ଭାବରେ ଆଉ 3ଟି ବାଘକୁ ଆଣିକି ଦେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ବର୍ତ୍ତମାନ ଯଦି ଆପଣ ଦେଖିବେ ଶିମିଳିପାଳରେ 27ଟି ବାଘ ଅଛନ୍ତି, ଯଦି ଓଡ଼ିଶୀ ମହାଦଳ ବାଘ ଅଛନ୍ତି, ଏହା ଭିତରୁ 27ଟି କେବଳ ଶିମିଳିପାଳରେ ଅଛନ୍ତି ଏବଂ ଯେହେତୁ ତାର 60% ଅର୍ଥାତ୍ ପାଖାପାଖି 16ଟି ମେରାନିଷ୍ଟିକ ଟାଇଗର ତାଙ୍କ ଦେହରେ କଳା କାଗ ରହିଛି ଏବଂ ଏମାନଙ୍କ ଦେହରେ ଇମ୍ୟୁନିଟି କମ୍ ଥାଏ, ତେଣୁ ମହାବଳ ବାଘକୁ ଆଣି ଛଡ଼ାଯାଉଛି। ରୟାଲ ବେଙ୍ଗଲ ଟାଇଗର ଆମେ ଯୋଉଟା କହୁଛୁ, ମହାବଳ ବାଘ ଏମାନେ ଶିମିଳିପାଳରେ ଛଡ଼ାଯାଏ। ବାଘ ଏବଂ ବାଘୁଣୀ ଭିତରେ ବ୍ରିଡିଂ କଲେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଯଦି ମେଲାନିଷ୍ଟିକ ଟାଇଗରଙ୍କ ସଂଖ୍ୟା କମୁଛି ଏତେଟା ଫରକ ପଡ଼ିବ ନାହିଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।